ଆଜି ହେଉଛି ଜୁନ୍ ମାସ 22 ତାରିଖ ରବିବାର। ଆଜି ସନ୍ଧ୍ୟା ସୁଦ୍ଧା ଏହି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 17ଟି ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ବହିପାରେ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ଖୁବ୍ ମାତ୍ରାରେ ଅଛି। ସେଥିପାଇଁ ଗଛ ମୂଳରେ ଜମାରୁ ରୁହନ୍ତୁ ନାହିଁ। ଜିଲ୍ଲାଗୁଡ଼ିକ ଜାଣିବା ଆଗରୁ ଆମ ଏସ୍ବି ଖବରକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ଏହି 17ଟି ଜିଲ୍ଲାମାନଙ୍କରେ 22 ତାରିଖ ଜୁନ୍ ମାସ ରବିବାର ଦିନ ପ୍ରବଳ ବର୍ଷା ହୋଇପାରେ ଏବଂ ଲଘୁଚାପ ଉପରେ ଆଉ ଗୋଟିଏ ଲଘୁଚାପ ଜୁନ୍ ମାସ 27 ତାରିଖ ଦିନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଉତ୍ତର ବଙ୍ଗୋପସାଗର ଏବଂ ପଶ୍ଚିମ ବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଅଛି ବୋଲି ଓଡ଼ିଶା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ରାଜ୍ୟରେ ଆଗାମୀ 4 ଦିନ ଧରି ବର୍ଷା ଜାରି ରହିବ। ରାଜ୍ୟରେ ତାଣ୍ଡବ ରଚିବ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଜୁନ୍ ମାସ 22 ତାରିଖ ରବିବାର ଦିନ ସନ୍ଧ୍ୟା ସୁଦ୍ଧା ପ୍ରବଳ ବର୍ଷା ହୋଇପାରେ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ପାଖ ଆଖ ଜିଲ୍ଲାମାନଙ୍କରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ।